ବିରାଟ ଏକ ସାପ ଆମ ବାଡ଼ିରେ ଆଜି ବୁଲୁଛି। ହାବୁଡ଼େ ଆମର ଆଜି ପଡ଼ିଗଲା। ଆମକୁ ଦେଖିକି ସେ କଦଳୀ ବଣ ଭିତରକୁ ସେଇଠି ପଶି ଯାଉଛି, ଯାଉଛି ପୁଣି ପଳେଇ ଯାଉଛି। ବଡ଼ ସାପଟେ, କି ସାପ ତ ଜାଣି ହେଉନି, ତଥାପି ପୁରା ହଳଦିଆ ଦେଖାଯାଉଛି। ବଡ଼ ସାପଟେ ସେଇଠି ପଳେଇଲା ଭିତରକୁ ଟିକେ। ହଁ, ସେ ପୋଖରୀ ଆଡ଼କୁ ପଳାଉଛି। ପୋଖରୀ ଆଡ଼କୁ ସେଇଠି ବୁଲିକି ଟିକେ ଅନଉଛି ଆମକୁ। ଦେଖନ୍ତୁ ବିରାଟ ଏକ ସାପଟେ। ଦେଖନ୍ତୁ ଅନେଇଛି ଆମକୁ, ଅନେଇଛି। ଲୋ ବୋପାଲୋ, କି ସାପ! ପୁରା ହଳଦିଆ। ଏଇଲୋ ବୋପାଲୋ, କ'ଣ ବା? ଇଲୋ ବୋପା, ହେଇ ଇଲୋ ମୋ ବୋପା। ଏଇ ଉଠିଲା, ଏଇଠି ଉଠିଲା। ଇରି ଗଲା ଫେର ସିଆଡ଼କୁ ପଳେଇଲା। ଆରେ ଆଉ ଦେଖାଯାଉନି କାହିଁ। ହଁ ଆସିଗଲା, ଏଇଠି ଆସିଗଲା। ହଁ, ହେଇ ତା ନାଞ୍ଚ ଦେଖାଲା। ଏଇଠି ତା ନାଞ୍ଚଟା। ଏଇ ପଳେଇଲା। ଇରେ ଏପଟକୁ ଆଇଲା। ହଁ, ଆଇଲା। ତା ମୁଣ୍ଡଟା ଦେଖାଯାଉଛି, ମୁଣ୍ଡଟା। ହଁ, ତା ଦିହଟା, ଶରୀରଟା ସାଡ଼େ ଅଛି, ମୁଣ୍ଡଟା ଖାଲି ଦେଖାଉଛି। ଇରେ